ହେବା ନାହିଁ, ଏ କଥା ଆଉ ଶୁଣାଯିବ ନାହିଁ। ଡିଜି ମହାଶୟ, ଯୋଉ ଥାନା ସେ ଏଫଆଇଆର ନେବ ନାହିଁ, ସେ ସସ୍ପେଣ୍ଡ ହେବ ଇମିଡିଏଟଲି, ସାଙ୍ଗେ ସାଙ୍ଗେ। ଆମ ପୋଲିସ ବିଭାଗରେ ଯଦି ଏମିତି ହବ, ବିଧାୟକଙ୍କ ଉପସ୍ଥିତିରେ ବିଧାୟକ କହିଲା ପରେ ବି ସାଧାରଣ ଜନତାଙ୍କର କଥା କିଏ ପଚାରୁଛି? ଇଏ ପରିସ୍ଥିତି ବିଗତ ଦିନରେ ଥିଲା 24 ମସିହା ପୂର୍ବରୁ, ଏବେ ଆଉ ଗୋଟିଏ ହେବା ପାଇଁ। ସଦର ଥାନାର ଆଇଆଇସି କିଭଳି ଭାବରେ ମୋତେ ଦୁର୍ବ୍ୟବହାର କରିଥିଲେ, ମୋତେ ଗେଟ୍ ଆଉଟ୍ କରିଥିଲେ ବିଧାୟକକୁ। ମୁଁ ଏଫଆଇଆର ଦେବା ପାଇଁ ଯେତେବେଳେ କହିଲି, ସେ ଫାଣ୍ଡିରେ ଏଫଆଇଆର ନେଲେ ନାହିଁ। ତାପରେ ଥାନାକୁ ଯିବା ପାଇଁ କହିଲି, ଥାନାରେ ଆଇଆଇସିଙ୍କୁ କହିଲି, ସଦର ଥାନା କେଉଁଝରରେ, ସେଇ ସଦର ଥାନାରେ ସେତେବେଳେ ଆଉ ଜଣେ କରିତ୍କର୍ମ ଆଇଆଇସି ଆମର ଥିଲେ, ବୁଝିଲେ, ଏବଂ ସିଏ ଏଫଆଇଆର ଗ୍ରହଣ କଲେ ନାହିଁ। ତାପରେ ମୁଁ ନିଜେ ଆସିକି ପହଞ୍ଚିଲି, ମତେ ବି ସେ ମନା କରିଦେଲେ, ନା, ଏଫଆଇଆର ହେଇପାରିବ ନାହିଁ, ଯୋଉଠି ମର୍ଡର ହେଇଛି ସେ ଜାଗାରେ ଯାଉ ଥାନା କରିବା। ଭଲ କାମ କଲେ ବି ସୁନାମ ନାହିଁ, ଗାଡ଼ି ବି ଦଉ, କିନ୍ତୁ ଟିକେ ଯଦି ବିପଦ ଆସିଗଲା ନିଜ ପ୍ରତି, ସଙ୍ଗେ ସଙ୍ଗେ ଥାନାକୁ ଦୌଡ଼ି ଯାଉ। ଏ ନବନିର୍ମିତ କୋଠା ଉଦ୍ଘାଟନ କରିବା ଏବଂ ଏହାକୁ କାର୍ଯ୍ୟ କରିବା ଅର୍ଥ ଆମେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣରେ ରଖିବା ଏବଂ ତା ମାଧ୍ୟମରେ ପ୍ରତିଟି ବ୍ୟକ୍ତି ସବୁବେଳେ କିଭଳି ଭାବରେ ସୁରକ୍ଷା ପାଇପାରିବ, ନ୍ୟାୟ ପାଇପାରିବ, ଆଉ ସେଥିପାଇଁ ତାକୁ କିଭଳି ଭାବରେ ସୁନିଶ୍ଚିତ କରିବ, ଇଏ ଜନସାଧାରଣଙ୍କର କଲ୍ୟାଣରେ ଲାଗିବ। ଏହାକୁ ଆଧାର କରିକରି ଆଜି ଏହା ପୋଲିସ ମାନଙ୍କର ପ୍ରତିଟି କର୍ମଚାରୀ ସମସ୍ତଙ୍କୁ ଆମକୁ ନିରନ୍ତର ଭାବରେ ବିଶ୍ୱାସର ସହିତ କାମ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ବହୁତ ବଡ଼ ଗୋଟିଏ ଆଜି ଦିନରେ ଆହ୍ୱାନ ଅଛି। ରାଜ୍ୟବାସୀଙ୍କୁ ଉପଯୁକ୍ତ ସେବା ଓ ସୁରକ୍ଷା ଦେବା ପାଇଁ ପୋଲିସ ଅଧିକାରୀମାନେ ନିଶ୍ଚିତ ଭାବରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସେମାନଙ୍କର ସାହସ ଏବଂ ସମର୍ପଣ ମନୋଭାବ, ରିସ୍କ ନେବା, ସମାଜ ପ୍ରତି ଦାୟିତ୍ୱବୋଧତାକୁ ନିଶ୍ଚିତ ଭାବରେ ଆମେ କେବେ ହେଲେ ଅସ୍ୱୀକାର କରିପାରିବା ନାହିଁ। ସେମାନେ ପ୍ରତିଟି ମୁହୂର୍ତ୍ତରେ ଚ୍ୟାଲେଞ୍ଜ ଦେଉଛନ୍ତି। ମୁଁ ଆଶା କରୁଛି ଏହି ନୂତନ ପୋଲିସ ଷ୍ଟେସନରେ କାର୍ଯ୍ୟ କରୁଥିବା ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଭବିଷ୍ୟତରେ ପ୍ରତ୍ୟେକ ଚ୍ୟାଲେଞ୍ଜ ଗୁଡ଼ିକୁ କିଭଳି ଭାବରେ ସଚେତନ କରିବା ସହିତ ସେଗୁଡ଼ିକ ମୁକାବିଲା କରି ସୁରକ୍ଷିତ ଏବଂ ସୁସ୍ଥ ସମାଜ ଗଠନରେ କିଭଳି ଭାବରେ ଇଏ ଥାନା ଗୁଡ଼ିକ ଭାଗିଦାରୀ ହେବ, ସେଥିପାଇଁ ଆମେ ସମସ୍ତେ ଦେଖିବା ଦରକାର। ଆଇନ ଶୃଙ୍ଖଳା ରକ୍ଷା ଦିଗରେ ଥାନାର ବହୁତ ବଡ଼ ଗୋଟେ ଭୂମିକା ଅଛି। ଆମେ ପ୍ରତିଟି ସମୟରେ ବିପଦର ସମ୍ମୁଖୀନ ହେଇଥାଉ, କେତେବେଳେ ଚୋରି, କେତେବେଳେ ଡକାୟତ, କେତେବେଳେ ଝଗଡ଼ା, କେତେବେଳେ ଆଉ କେଉଁ ପରିସ୍ଥିତିରେ, ଏବଂ ସେଥିପାଇଁ ଆମ ଗୋଟେ ବହୁତ ଭରସା ଥାଏ। ବେଳେବେଳେ ଆମେ ଗାଡ଼ି ଦଉ ପୋଲିସକୁ, ଭଲ କାମ କଲେ ବି ସୁନାମ ନାହିଁ, ଗାଡ଼ି ବି ଦଉ, କିନ୍ତୁ ଟିକିଏ ଯଦି ବିପଦ ଆସିଗଲା ନିଜ ପ୍ରତି, ସଙ୍ଗେ ସଙ୍ଗେ ଥାନାକୁ ଦୌଡ଼ି ଯାଉ। ସୁରକ୍ଷା କିଏ ଦେବ? ଯୋଉ ପୋଲିସକୁ ଗାଡ଼ି ଦଉଛୁ, ସେ ହିଁ ଆମକୁ ସୁରକ୍ଷା ଦେବ, ତାର ଆଉ ବିକଳ୍ପ କିଛି ନାହିଁ। ଆଉ ସେଇଥିପାଇଁ ଏଭଳି ପୋଲିସର ବହୁତ ବଡ଼ ଭୂମିକା ଅଛି। ଆଉ ସେଥିପାଇଁ ଥାନାରେ କର୍ତ୍ତବ୍ୟରତ ସମସ୍ତ ଅଧିକାରୀ କର୍ମଚାରୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ପରାମର୍ଶ ଯେ ଥାନାକୁ ବିଭିନ୍ନ ସମସ୍ୟା ନେଇ ଆସୁଥିବା ଜନସାଧାରଣମାନଙ୍କୁ ଉତ୍ତମ ବ୍ୟବହାର ଦେଖାନ୍ତୁ, କାରଣ ସେମାନେ ଅସୁବିଧାରେ ପଡ଼ି ମନ ଦୁଃଖରେ ଆପଣଙ୍କ ପାଖକୁ ଆସୁଛନ୍ତି। ସେମାନଙ୍କର ସହ ବନ୍ଧୁତ୍ୱପୂର୍ଣ୍ଣ, ସେଥିପାଇଁ ଆପଣମାନେ ବ୍ୟବହାର ଦେଖାନ୍ତୁ। ଅତୀତରେ ଅନେକ ଘଟଣା ଘଟିଛି, ଆମେ ସମସ୍ତେ ଜାଣିଛନ୍ତି। ଥାନାରେ ପ୍ରଥମରେ ଗଲାବେଳେ ଥାନା ତରଫରୁ ଅନେକ ଥାନାରେ ବ୍ୟବହାର ଭଲ ଦିଆଯାଏ ନାହିଁ, ନୁହଁ କି? ଜାଣିଛନ୍ତି, ମୋ କ୍ଷେତ୍ରରେ ବି ହେଇଛି। ମୁଁ ବିଧାୟକ ଥିଲା ପରେ ମଧ୍ୟ ତତ୍କାଳୀନ 2019 ମସିହା ନିର୍ବାଚନ ପରବର୍ତ୍ତୀ ପୂର୍ବବର୍ତ୍ତୀ ସମୟରେ କେନ୍ଦୁଝର ସଦର ଥାନାର ଆଇଆଇସି କିଭଳି ଭାବରେ ମୋତେ ଦୁର୍ବ୍ୟବହାର କରିଥିଲେ, ମୋତେ ଗେଟ୍ ଆଉଟ୍ କହିଥିଲେ ବିଧାୟକକୁ। ତେଣୁକରି ଏ ପ୍ରକାରର ମନୋଭାବକୁ ପରିହାର କରିବା ଆବଶ୍ୟକତା। ଏଥିରେ ରାଜନୀତି କରିବାର ଆବଶ୍ୟକତା ନାହିଁ। ମୁଁ କାହାର କାମ କେତେ ପରିମାଣରେ କରିବି, ନ୍ୟାୟ ଦେବି, ସେ ତ ଭିନ୍ନ କଥା ଅଛି, କିନ୍ତୁ ସମ୍ମାନ ଦେଇପାରିବାନି ଆମେ? ପୁଣି ଆମ ଥାନା, ସେତେବେଳେ କୁହା ହଉଥିଲା ମୋ ଥାନା, ମୋ ଥାନା କୁହା ହଉଥିଲା। ଆମ ଥାନା ଇଏ ଆମ ସମସ୍ତଙ୍କର ଥାନା। ଯେତେବେଳେ ଯାଉଛି, ଯେତେବେଳେ ଜଣେ ସାଧାରଣ ଲୋକଟେ, ଭିଆଇପି ଲୋକକୁ ତ ଆମେ ସମ୍ମାନ ଦଉଛନ୍ତି, ମତେ ସିନା ବିଧାୟକ ହିସାବରେ ଦେଲେ ନାହିଁ, ଇଣ୍ଟେନସନ ଅଲଗା ଥିଲା, ବୁଝିଲେ ବାବୁ ଭାଇ। କିନ୍ତୁ ଜଣେ ଯଦି ଅତି ସାଧାରଣ ଲୋକଟେ ଯାଉଛି, ମରି ମୁଣ୍ଡିଆଟେ ଯାଉଛି, ତା ସହିତ ଟିକେ ଭଲ କଥା ହେବା ନାହିଁ? ତାହେଲେ ଏଠି ଯୋଉ ଆପଣ ହେଲ୍ପ ଡେସ୍କ କହିଲେ, ତା କାମ କ'ଣ? ମୁଁ ତ ହେଲ୍ପ ଡେସ୍କ ତଳେ ବସିଥିଲି, ଥାନା ଅଧିକାରୀଙ୍କ କକ୍ଷକୁ ଯିବା ପାଇଁ ବି ଅନୁମତି ନଥିଲା। ଏବଂ ସେଇଠି ବସିଲା ପରେ ସେ ଥାନା ଅଧିକାରୀ ଚାମ୍ବର ଆସିକିରି ସେ ହେଲ୍ପ ଡେସ୍କ ପାଖରେ ମୁଁ ବସିଥିବା ଜାଗାରେ ମୋତେ ସେଇଠି କହିଲେ, "Get out, get out, get out" କହିଲେ ମୋତେ। ଅର୍ଥାତ୍ କାହାର ଚାପରେ ବଶୀଭୂତ ହେଇ ଏଭଳି ଭାବରେ ଜଣେ ଜନପ୍ରତିନିଧିକୁ ବ୍ୟବହାର କରିବା ଅନୁଚିତ। ଜଣେ ସାଧାରଣ ଲୋକକୁ ବି ବ୍ୟବହାର କରିବା ଅନୁଚିତ। ତାକୁ ବି ଡାକି ଆଣିକିରି ଆମେ ବସେଇବା ଦରକାର, ପିଇବା ପାଣି ଦେବା ଦରକାର, ଚା ଟିକେ ସାମାନ୍ୟ ଭାବରେ ଦେବା ଦରକାର ଏବଂ ତାପରେ ଯାଇକିରି ଆସିବାର ଅଭିପ୍ରାୟ ତାଙ୍କୁ ପଚାରିବା ଦରକାର ଏବଂ ସେ କ'ଣ ଚାହୁଁଛନ୍ତି ତାକୁ ସମ୍ମାନର ସହିତ ଆମେ ଆଇଆଇସିଙ୍କ ପାଖକୁ, ନହେଲେ ଯେଉଁମାନେ ସେକେଣ୍ଡ ଅଫିସର ଅଛନ୍ତି ସେମାନଙ୍କ ପାଖକୁ ପହଞ୍ଚେଇ ଦେବା ଦରକାର ଏବଂ ସିଏ ତାହାର ଯାହା ବି ଅଭିପ୍ରାୟ ଅଛି ତାକୁ ଜଣେଇବା ଦରକାର। ଇଏ ବାସ୍ତବରେ ଏଇଟା ଥାନାରେ ହେବା ଦରକାର। ଇଏ 2019ରୁ 24 ମସିହା ଭିତରର କଥା ଭିତରେ ମୋ ଉଦାହରଣଟି ମୁଁ ଦେଲି। ସେଇ 2019ରୁ 24 ମସିହା ଭିତରେ ଆଉ ଗୋଟିଏ ଉଦାହରଣ ହେଇଥିଲା। ମୁଁ ପ୍ରଥମ ବିଧାୟକ ହେଲା ପରେ ଏ ଭୁବନେଶ୍ୱର ସାଲିଆ ସାହି ଏପଟେ ଅଛି ବୋଧେ ପାଖରେ, ସାଲିଆ ସାହିରେ ଗୋଟିଏ ମୋ ପଞ୍ଚାୟତର ଗୋଟିଏ ଗାଁର, କରଞ୍ଜିଆପଡ଼ା ଗାଁର ଗୋଟିଏ ଲୋକ ସ୍ୱାମୀ ସ୍ତ୍ରୀ ଏଠି ରହୁଥିଲେ। ସେ ସ୍ତ୍ରୀ ଟିକେ ବିପଦଗାମୀ ହେଲା, ଆଉ ଜଣେ ପିଲାଙ୍କ ସହିତ ସମ୍ପର୍କ ରଖିଲା ଏବଂ ସମୟକ୍ରମେ ତା ସ୍ୱାମୀକୁ ବି ହତ୍ୟା କରିବା ପାଇଁ ସେମାନେ ପଛେଇଲେ ନାହିଁ, ହତ୍ୟା କଲେ। ଏବଂ ସେମାନେ ଚତୁରତାର ସହିତ ଡେଡ୍ ବଡିକୁ ଗୋଟେ ଗାଡ଼ିରେ ନେଇକରି ସେଇ ଗାଁ, ମୋ ଗାଁକୁ କରଞ୍ଜିଆପଡ଼ାରେ ପହଞ୍ଚେଇଲେ। ଲୋକମାନେ ବିଶ୍ୱାସ କରିପାରିଲେ ନାହିଁ, ଅଲବତ ମର୍ଡର ହେଇଥିବ ଏଇ କଥା ଭାବିଲେ, ଡେଡ୍ ବଡିକୁ ଆକ୍ସେପ୍ଟ କଲେ ନାହିଁ। ସେମାନେ ଜବରଦସ୍ତି ଡେଡ୍ ବଡିକୁ ଛାଡ଼ିକରି ସେଠୁ ପଳେଇ ଆସିଲେ ଦୁର୍ବୃତ୍ତମାନେ। ମୁଁ ଏଫଆଇଆର ଦେବା ପାଇଁ ଯେତେବେଳେ କହିଲି, ସେ ଫାଣ୍ଡିରେ ଏଫଆଇଆର ନେଲେ ନାହିଁ। ତାପରେ ଥାନାକୁ ଯିବା ପାଇଁ କହିଲି, ଥାନାରେ ଆଇଆଇସିଙ୍କୁ କହିଲି, ସଦର ଥାନା କେଉଁଝରରେ, ସେଇ ସଦର ଥାନାରେ ସେତେବେଳେ ଆଉ ଜଣେ କରିତ୍କର୍ମା ଆଇଆଇସି ଆମର ଥିଲେ, ବୁଝିଲେ, ଏବଂ ସିଏ ଏଫଆଇଆର ଗ୍ରହଣ କଲେ ନାହିଁ। ତାପରେ ମୁଁ ନିଜେ ଆସିକି ପହଞ୍ଚିଲି, ମତେ ବି ସେ ମନା କରିଦେଲେ, ନା, ଏଫଆଇଆର ହେଇପାରିବ ନାହିଁ, ଯୋଉଠି ମର୍ଡର ହେଇଛି ସେ ଜାଗାରେ ଯାଅ ଥାନା କରିବା ପାଇଁ। ତାହେଲେ ଥାନାର ଅପଗ୍ରେଡେସନରେ, ଥାନାର ନୂଆ ନିୟମରେ ଯେ ଯେକୌଣସି ଥାନାରେ କିମ୍ବା ତାହାର ନିଜ ଗାଁର ଥାନାରେ ବି ଗୋଟେ ଜିରୋ ଏଫଆଇଆର ହେଇପାରିବ, ଏ ବ୍ୟବସ୍ଥା ଅଛି ବୋଧେ ପ୍ରକାଶ ମିଶ୍ର ମହାଶୟ? ଜିରୋ ଏଫଆଇଆର ଥାନାରେ ଜିରୋ ଏଫଆଇଆର ହେଇପାରିବ, ଜିରୋ ଏଫଆଇଆରରେ ଜିରୋ, ସେ ଥାନାରେ ଜିରୋ ଏଫଆଇଆର ହେଇପାରିବ ଏବଂ ସେ ଥାନାରୁ ପୁଣି କନସର୍ନ ଥାନା ସହିତ ଲିଙ୍କ ହେଇକରି ଇଏ ଅପରେସନ ହେଇପାରିବ। ହେଲା ନାହିଁ, ଆଇଆଇସି ମନା କରିଦେଲେ, ମୁଁ ଏଫଆଇଆର ଗ୍ରହଣ କରିପାରିବି ନାହିଁ। ମୁଁ ବିଧାୟକ କହିଲା ପରେ ବି ସେ ମାନିଲେ ନାହିଁ, ମାନିଲେ ନାହିଁ। ମୁଁ ସଙ୍ଗେ ସଙ୍ଗେ ଏସଡିପିଓଙ୍କୁ ଫୋନ କଲି। ସେ କହିଲେ, ମୁଁ କହୁଛି ଆଇଆଇସିଙ୍କୁ। ଆଇଆଇସି ତାକୁ ଧମକେଇ ଦେଲେ ଏସଡିପିଓକୁ, ସେ ଚୁପ୍ ହେଇଗଲେ। ତାପରେ ମୁଁ ଏସପିଙ୍କୁ ଫୋନ କଲି। ଏସପି କହିଲେ, ମୁଁ ଆଇଆଇସି ସହିତ କଥା ହଉଛି। ତାପରେ ବି ରିପ୍ଲାଇ ଆସିଲା ନାହିଁ। ମୁଁ ତାପରେ ଏସପିଙ୍କୁ ଆଉ ଥରେ ଫୋନ ଲଗେଇଲି। ମୁଁ କହିଲି, ମୁଁ ଡେଡ୍ ବଡିକୁ ନେଇକି ଯାଉଛି, ଏସପିଙ୍କ ଆପଣଙ୍କର ଗେଟ୍ ସାମ୍ନାରେ ସେଇଠି ଡେଡ୍ ବଡି ବସିକି ଧାରଣାରେ ବସୁଛି, ଆପଣ ଯାହା କରିବା କଥା କରନ୍ତୁ। ଇଏ ପ୍ରକାରର ଯେତେବେଳେ ମୁଁ ଧମକ ଦେଲି, ତାପରେ ଯାଇକରି ଆଇଆଇସି କୁ ଅର୍ଡର ଆସିଲା ଏସପିଙ୍କ ଠାରୁ ଯେ ତମେ ଜିରୋ ଏଫଆଇଆର କର। ସେତେବେଳେ ଆସିକିରି ପହଞ୍ଚିଗଲେ ଏସଡିପିଓ ମହାଶୟ ଆଉ ସେତେବେଳେ ସିଏ ତାଙ୍କର ଜିରୋ ଏଫଆଇଆର କୁ ଲଞ୍ଚ କରୁଛନ୍ତି। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆମ ପୋଲିସ ବିଭାଗର ଯଦି ଏମିତି ହବ, ବିଧାୟକଙ୍କ ଉପସ୍ଥିତିରେ ବିଧାୟକ କହିଲା ପରେ ବି ସାଧାରଣ ଜନତାଙ୍କର କଥା କିଏ ପଚାରୁଛି? ଇଏ ପରିସ୍ଥିତି ବିଗତ ଦିନରେ ଥିଲା 24 ମସିହା ପୂର୍ବରୁ। ଏବେ ଆଉ ଗୋଟିଏ ହେବା ପାଇଁ ମୁଁ ଦେବି ନାହିଁ। କାହିଁକି ନା ମୁଁ ନିଜେ ଭକ୍ତଭୋଗୀ ହିସାବରେ ଯେତେବେଳେ ଥାନା ଆଇଆଇସି ବ୍ୟବହାର ଦେଇ ଯାଉନାହାନ୍ତି ଆଇଆଇ ବିଧାୟକଙ୍କୁ, ଜନପ୍ରତିନିଧିକୁ, ସେ ସାଧାରଣ ଲୋକଙ୍କୁ କ'ଣ ବ୍ୟବହାର ଦେବେ? ଆଉ ସେଇଥିପାଇଁ ବୋଧେ ପ୍ରଭୁ ଜଗନ୍ନାଥ ମୋତେ ହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ, ଗୃହମନ୍ତ୍ରୀର ବି ଦାୟିତ୍ୱ ଦେଲେ, ୟାକୁ ସଜାଡ଼ିବା ପାଇଁ, ଅପଗ୍ରେଡେସନ୍ କରିବା ପାଇଁ। ଆଉ ଆଜି ଯେତିକି ଏ ବିଭାଗକୁ ମୁଁ ଅପଗ୍ରେଡେସନ୍ କରାଉଛି, ଶକ୍ତିଶାଳୀ କରାଉଛି, ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗାମୀ ଦିନରେ ଆମର ଇଏ ଗୃହ ବିଭାଗ, ପୋଲିସ ବାହିନୀ ଭାରତ ବର୍ଷରେ ନମ୍ବର 1 ହେବ। ଆମକୁ କରିବା ପାଇଁ ପଡ଼ିବ, ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ପଡ଼ିବ। ଥାନାରେ ଗୋଟିଏ ବି ଏଫଆଇଆର ଗ୍ରହଣ କରାଗଲା ନାହିଁ, ଏ କଥା ଆଉ ଶୁଣାଯିବ ନାହିଁ। ଡିଜି ମହାଶୟ, ଯେଉଁ ଥାନା ସେ ଏଫଆଇଆର ନେବ ନାହିଁ, ସେ ସସ୍ପେଣ୍ଡ ହେବ ଇମିଡିଏଟଲି, ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କମ୍ପ୍ଲେନ୍ ଆସିଲା ପରେ।